ଆଜି ସକାଳର ୱେଦର ଦେଖି ମୋ ମନ ବହୁତ ଖୁସି, କାହିଁକି ନା ଆଜି ନା ବେଶୀ ଖରା ନା ବର୍ଷା, କିଛି ବି ନଥିଲା। ହେଲେ ସବୁଦିନ ପରି ସାଲାଡଟା ମୋ ଲଞ୍ଚରେ ଥିଲା। ଆଜି ମୁଁ ବନେଇଥିଲି ଡାଲି, ଶାଗ ଭଜା, ବାଇଗଣ ଭର୍ତ୍ତା, ସାଲାଡ, ଛତୁ ତରକାରୀ। ଖରାବେଳର ଲଞ୍ଚ ପରେ ମୁଁ ଗୋଟେ ସରବତ ବନେଇଥିଲି, ଆଉ ସେଇଟା ପୁଣି କଞ୍ଚା ଆମ୍ବରେ। ଯଦି ଆପଣମାନଙ୍କ ଭିତରୁ କିଏ ଏମିତି ବନେଇଥାନ୍ତି, କମେଣ୍ଟ କରି ନିଶ୍ଚୟ ଜଣେଇବେ। ପ୍ରଥମେ ମୁଁ ଦିଟା କଞ୍ଚା ଆମ୍ବକୁ ଭଲ ଭାବରେ ଧୋଇ ନେଇ ପୋଡିବା ପାଇଁ ଗ୍ୟାସରେ ବସେଇ ଦେଇଥିଲି। ଆଉ ସେ ଦୁଇ ପାଖ ଭଲ ଭାବରେ ସିଝିଗଲା ପରେ ମୁଁ ତାକୁ ଗୋଟେ ବାଉଲକୁ କାଢି ଦେଇଥିଲି। ଉପର ଚୋପା ଗୁଡିକ କାଢିଲା ପରେ ମୁଁ ତାକୁ ଥଣ୍ଡା ପାଣିରେ ଆଉ ଟିକେ ଧୋଇ। ଏବେ ମୁଁ ଆଉ କିଛି ଭଲ ପାଣି ନେଇ ସେଥିରେ ତାକୁ ଭଲ ଭାବରେ ଚକୁଡି ଦେଇଥିଲି। ଆଉ ଆମ୍ବର ରସ ଗୁଡିକ କାଢି ତା ଦେହରୁ ଟାକୁଆକୁ ଅଲଗା କରିଦେଇଥିଲି। ତାପରେ ଏହାକୁ ଗ୍ରାଇଣ୍ଡରର ଗ୍ଲାସରେ ପୁରେଇ ଗୋଟେ ଛୋଟ ଅଦା, ଦୁଇଟି କଞ୍ଚା ଲଙ୍କା, ଗୋଟେ ଚାମଚ ଚିନି ଆଉ ଟିକେ ଲୁଣ ପକାଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ମୋ ପାଖରେ ଭଜା ଲଙ୍କା ଗୁଣ୍ଡ ନଥିବାରୁ ମୁଁ ଏଥିରେ ଚିଲି ଫ୍ଲେକ୍ସ ପକେଇଛି। ଆପଣ ଚାହିଁଲେ ଲଙ୍କା ଜିରା ଗୁଣ୍ଡ ମଧ୍ୟ ଦେଇପାରିବେ। ତାପରେ କିଛି ଆଇସ୍କ୍ରିମ୍ ନେଇ ମୁଁ ଏହାକୁ ସର୍ଭ କରୁଛି।